ମାଡ଼ ହିଁ ମୁଣ୍ଡ ଫାଟି ଚୁନା ହେଲା ପ୍ୟାନେଲ ଉପରେ ଏବଂ ସପୋର୍ଟ ସେ ସିନ୍ଟା ଏମିତି ହେଇଛି ମାନେ ସେ ସିନ୍ ଭିତରେ ଅଡିଏନ୍ସ ମାନେ ଏତେ ମଜି ଯାଉଛନ୍ତି ସେ ସିନ୍ଟାକୁ ସେଥିପାଇଁ ସପୋର୍ଟ କରୁଛନ୍ତି ତାପରେ ମା ଗୋଟେ ମା ବୋହୂ ପୁଅ ଏ ସିନ୍ ଯିଏ ଦେଖିବ ସେ ସତରେ ମା ପୁଅକୁ ଭଲ ପାଉଥିବ ମାଆକୁ ଭଲ ପାଉଥିବ ତାକୁ ନିଶ୍ଚୟ ଭଲ ସୁଧି ସୁସମ୍ମାନିତ ଦୃଶ୍ୟକାନ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ ନମସ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି କେବେ ବିଶ୍ୱାସ କରାଯାଇପାରିବନି ଦେହ ତାଙ୍କର ଗୋଟାଏ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ ତୁ ସେମିତି କାହିଁ ଭାବୁଛୁ ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା ସିଏ ତତେ ବହୁତ ଭଲ ପାଆନ୍ତି ତାଙ୍କ ନିଜ ଜୀବନଠୁ ସିଏ ତତେ ବେଶୀ ଭଲ ପାଆନ୍ତି ଆଉ ସବୁ ପରେ ସିଏ ତ ତମେ ହସୁଛ ଦୀପାଳି କ୍ଷୀରି ଖାଇ ସାରିଲା ପରେ କେହି ବି ତାକୁ ବଞ୍ଚାଇ ରଖି ପାରିବେନି ସେଥିରେ ମୁଁ ବି ସମିସାଇଛି ତମକୁ ପାଇବାକୁ ହେଲେ ଆଜି ଆକୁ ମରିବାକୁ ହବ ସେ ଚାକରଣୀ ହେଇ ଆସିଥିଲୁ ବଡ଼ ଭଣୀ ଆସନେ ବସେଇଲି ବୋଲି ତୁମ ସବୁ ତୋଳି ହବାକୁ ମନ ବଳେଇଲୁ ନା ସୁମନ କାହିଁବେ କଥା ଶୁଣ ମରିବ ତୋ ସୁମନ ତୁ ଚଟପଟ ହେଇ ମରିବୁ ମତେ ବଞ୍ଚେଇ ରଖି ପାରିବେନି ନାଟକ ଏଇ ବର୍ଷର ଖଣ୍ଡଗିରି ଅନୁଭୂତି କେମିତି କ'ଣ ଅଛି ବହୁତ ଭଲ ଅଛି ଦର୍ଶକ ଆମ ଭଗବାନ ଭଗବାନ ଆଉ ଅଧିକ ଆମେ କ'ଣ କହିବୁ ଦର୍ଶକମାନେ ଆମକୁ ଯେତେ ଭଲ ପାଇ ଦେଇଛନ୍ତି ଆର ବର୍ଷ ଯେତିକି ଭଲ ପାଇ ଦେଇଛନ୍ତି ଏ ବର୍ଷ ଆହୁରି ଅଧିକା ଭଲ ପାଇ ଦେଇଛନ୍ତି ସେଥିପାଇଁ ଆମକୁ କଷ୍ଟ ଲାଗୁନି ଆଉ ଆମେ ସେମିତି ମନୋରଞ୍ଜନ କରିଛୁ ଅତୀତରେ ଆମେ ଗୋଟେ ସାକ୍ଷାତକାର ମାଧ୍ୟମରେ ଯେଉଁ ମନର କଥା ତମେ କହିଥିଲ ଏତେ ସୁନ୍ଦର କମେଣ୍ଟସ୍ ବହୁତ ଭଲ ପାଇବା ସେଥିରେ ମିଳିଛି ଆଉ ଯେଉଁ ଫ୍ୟାନ୍ମାନଙ୍କୁ କ'ଣ କହିବା ପାଇଁ ଚାହିଁବ ସେମିତି ଭଲ ପାଇବା ଦେଇଥାନ୍ତୁ ମାନେ ଆଗକୁ ସେମିତି ଭଲ ପାଇବା ଜାରି ରଖନ୍ତୁ ଆଠ ଦିନ ଧରି ଏଇ ନାଟକ ମଞ୍ଚସ୍ଥ କରୁଛ କଣ୍ଟିନ୍ୟୁ ହରିପୁର ଷଠିପୁର ପରେ ଏଇ ଜାଗା ବହୁତ ଖୁସି ଲାଗୁଛି ମାନେ କନଷ୍ଟାଣ୍ଟ ସେଇ ନାଟକ କହିକି ଆମକୁ ପରିଶ୍ରମ ଲାଗୁଛି କଷ୍ଟ ହେଉଛି ଲୋକମାନଙ୍କ ଭଲ ପାଇବା ତାଙ୍କ ସ୍ନେହ ଶ୍ରଦ୍ଧା ସେମିତି ଭଲ ପାଇବା ଥାଉ ସେଇ ଭଲ ପାଇବାକୁ ଆମେ ଏତେ ଖୁସିରେ ମାନେ ଆମେ କହିପାରୁ ସେଟା ମାନେ ଏତେ ଖୁସି ଲାଗୁଛି ଆମକୁ କିଛି ବି କଷ୍ଟ ବି ଜଣାଛି ତ ବହୁତ କଷ୍ଟ ହୁଏ ତାପରେ ବି ଲୋକମାନଙ୍କ ଭଲ ପାଇବା ପାଇଁ ମାନେ ମୁଁ ସବୁବେଳେ ଆଗରୁ କହୁଛି ଏବେ ବି କହୁଛି ଯଦି ମୁଁ କଳା ପରିବେଷଣ କରୁ ଯଦି ମୁଁ ପେଣ୍ଡେଲ ଉପରେ ମରିଯାଏ ମୁଁ ବହୁତ ଖୁସି ଭଗବାନ ଅଧାରାତ୍ର ସାଥୀ ନାଟକ ମାମାର ଗୋଟେ ମାଇଲ୍ ଷ୍ଟୋନ୍ କି ଗୋଟେ ମାଇଲେଜ୍ ଦେଇଛି ବୋଲି ଫିଲ୍ କରୁଛ କି ମାମା ନିହାତି ସେଥିପାଇଁ ମୁଁ ପ୍ରଦୀପ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି ମୁଁ ବହୁତ ନାଟକ ସାର୍ଙ୍କର କରିଛି କୁହନ୍ତି ଭଗବାନଙ୍କର ଆଶୀର୍ବାଦ ସବୁ ପରେ ବାପା ମାଆଙ୍କ ଆଶୀର୍ବାଦ ତାପରେ ଓଡ଼ିଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏହି ଜାଗାରେ ପହଞ୍ଚିଛି ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏମିତି ଭଲ ପାଇବା ମୋତେ ଆଗକୁ ଦିଅନ୍ତୁ ମୁଁ ଆହୁରି ଉପରକୁ ନାଇଁ ଏଇ ଯେଉଁ ନାଟକରେ ଯେତେବେଳେ ତମେ ଅଭିନୟ କରୁଛ ଏନର୍ଜି ପାଇଁ କିଛି ଗ୍ଲୁକୋଜ୍ କି ଓଆର୍ଏସ୍ କ'ଣ କିଛି ପିଆପି କରୁଛ କ'ଣ ମେଣ୍ଟେନ୍ କରୁଛ ସତ କହିବ ନାଇଁ ପାଣି ତ ପିଏ ତଥାପି ଓଆର୍ଏସ୍ ନ ପିଇଲେ ହୁଏନି ଭାରି କଷ୍ଟ ହୁଏ ତାପରେ ଏଇଟା ବି ଗୋଟେ କଳା ଏଇଟାକୁ ଯଦି ଆମେ ସେତିକି ଗୁରୁତ୍ୱ ନଦେବା ତାହେଲେ ଆମେ ଆମର ଡବଲ ଶୋ ଗୋଟେ ଦିନ ହେଲା କିନ୍ତୁ ପରମିଶନ ତ ଦେଲାନି ଡବଲ ଶୋ ପାଇଁ କିନ୍ତୁ ଆଠ ଦିନ ହେଇଗଲା ଏଇ ନାଟକ କିନ୍ତୁ ବହୁତ କଷ୍ଟ ହୁଏ ଆମ ସବୁ କଳାକାରମାନେ ଏତେ ମାନେ
ଖଟନ୍ତି ମାନେ ସେ କହିବାଟା ଜରୁରୀ ନୁହେଁ, ଦର୍ଶକ ମାନେ ଜାଣିପାରୁଥିବେ ଯେ କେତେ ପରିଶ୍ରମ ହେଉଛି ଆଉ ଅଡିଏନ୍ସ ପୁରା ଏକଦମ ମାହୋଲ ପୁରା ଗରମ ସରଗରମ ଅଛି। ସେଇଥିପାଇଁ ତ ଆମକୁ ବହୁତ ଖୁସି ଲାଗୁଛି, ଆମ ଦେହ ଯାହା ହେଉ କଷ୍ଟ କେତେ କଷ୍ଟ ହେଉ ଆମ ସେଥିପାଇଁ ଆହୁରି କଳା ପରିବେଷଣ କରିବା ପାଇଁ ଆହୁରି ଆଗ୍ରହ ହୁଏ କେବଳ ଓଡ଼ିଆଂଶଙ୍କ ପାଇଁ। ଓଡ଼ିଆଂଶ ହେଉଛନ୍ତି ଆମର ଖଣ୍ଡଗିରି ବନ୍ଧୁ ମେଳନ କେମିତି ହେଲାଣି ଅନ୍ୟ ପାର୍ଟି କଳାକାରମାନଙ୍କ ସହିତ? କେଉଁଠି ତ ଯାଇନୁ, ତାପରେ ମୁଁ ଟିକେ କୁଆଡ଼େ ଯାଏନି ଫାଷ୍ଟ କଥା, କିନ୍ତୁ ଭାରି ଖୁସି ଲାଗୁଛି। ସବୁ ପାର୍ଟି ପଡ଼ିଛି, ଛଅ ଛଅଟା ପାର୍ଟି ପଡ଼ିଛି, ବହୁତ ଖୁସି ଲାଗୁଛି। ଆହୁରି ଆଗ୍ରହ ହେଉଛି ଯେ ମାନେ ଛଅଟା ଖଣ୍ଡେ ପାର୍ଟି ପଡ଼ିଛି, ସେମାନଙ୍କୁ ଦେଖିବେ ଆମକୁ ଦେଖିବେ, ତାର ହେଉଛି ସମାଲୋଚନା କରିବେ କେଉଁ ପାର୍ଟି ଭଲ ହେଲା କେଉଁ ପାର୍ଟି ଖରାପ ହେଲା, ଏଟା ଦର୍ଶକମାନଙ୍କ ରିପ୍ଲାଏ ଦେବେ। ମାମା କେତେ ଦିନ ଆଗରୁ ଖଣ୍ଡଗିରି ପାଇଁ ଅପେକ୍ଷା କରିଥିଲ ତମେ? ଖଣ୍ଡଗିରି ପାଇଁ ମାନେ 2 ମାସ ଆଗରୁ ଅପେକ୍ଷା କରିଥିଲି, କେମିତି ମାନେ ଯେତେବେଳେ ଫାଷ୍ଟ ପେଜ୍ ପଡ଼ିଲା ସେତେବେଳେ ମୁଁ କହିଲି ଆମର ଲୋକ ହେବେ, ତାପରେ ବି ତୁମ ସମ୍ରାଟ ଯେଉଁଠି ପଡ଼ିଲେ ବି ଲୋକ। ସବୁଠୁ ବଡ଼ କଥା ଗତ ବର୍ଷ ଏଇ ନାଟକ ଥିଲା, ପୁଣି ଏହି ବର୍ଷ ପୁଣି ରିସ୍କ ନେଇକି ନାଟକ ପ୍ରଥମ ଯଦି ପ୍ଲେ କରିବା ଆଉ ଦର୍ଶକ ବନ୍ଧୁମାନେ ମାହୋଲକୁ ଏଣ୍ଟ୍ରି କରିବା, ଏ ଗୋଟେ ସସ୍ପେନ୍ସ ଥିଲା, ଗୋଟେ ଚ୍ୟାଲେଞ୍ଜର ବିଷୟ ଥିଲା, କ'ଣ କହିବ ଥିଲା। ତାପରେ ବି ଆମେ ନେକ୍ସଟ ଯେଉଁ କ୍ୟାମ୍ପ ଆମେ ଥିଲୁ ସେ କ୍ୟାମ୍ପ ଆଉ ଏ କ୍ୟାମ୍ପ ଆମେ ଦେଖିଲୁ, ଆମେ ଶୁଣିବାକୁ ପାଇଥିଲୁ ଯେ ନାହିଁ ଖଣ୍ଡଗିରିରେ ପୁଣି ସେଇ ନାଟକ ହେବ ଅଧରାତ୍ରିରେ ସାଥୀ, ଲୋକ ଆସିବେ, ଲୋକ ଆମକୁ ଯେତିକି ଲୋକମାନେ ଆମକୁ ଭଲ ପାଉଛନ୍ତି ଦର୍ଶକ ହେଉଛନ୍ତି ଆମର ଭଗବାନ, ସେମାନେ ନିଶ୍ଚୟ ଆସିବେ, ଆମର ବିଶ୍ୱାସ ଭରସା ଥିଲା। ତାପରେ ବି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା। ନାଟକରେ ଯେଉଁ ମୁକର ଅଭିନୟ କରିଛ କେତେ ସମୟ ପରେ ସେ କଥା କହିବାର ସିନ୍ ଅଛି ଲାଷ୍ଟ ସିନ୍ରେ? ନାଇଁ 3 ସିନ୍ ପରେ ମୁକ ଅଭିନୟ, ନାଟକ ପରିସମାପ୍ତି ପୂର୍ବରୁ ମୁହଁ ଖୋଲି ଯାଉଛି କି ନାହିଁ? ନାଇଁ, ସେମିତି ମୁକରେ ସାରା ଜୀବନ କଟିଯାଉଛି? ନାଇଁ, ମୁହଁ 3 ସିନ୍ ପରେ କରୁଛି। ଶୁଭ ଧନ୍ୟବାଦ, ଆମେ ଚାହିଁବୁ ଆଗାମୀ ଦିନରେ ଏମିତି ମନୋରଞ୍ଜନ ଖୋରାକ ବାଣ୍ଟି ଚାଲ। ଜୟ ଜଗନ୍ନାଥ। ସୁସମ୍ମାନିତ ଦୃଶ୍ୟକାନ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ ନମସ୍ତେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି। ତେଣୁ ଆପଣଙ୍କ ଭଳି ଗୁଣଗ୍ରାହୀ ସମ୍ବେଦନଶୀଳ ଦର୍ଶକ ବନ୍ଧୁମାନଙ୍କର ମତାମତ ତ ଆମେ ନିଶ୍ଚୟ ଆଶା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏହି ମଞ୍ଚସ୍ଥ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦୟାକରି ଏକ କରତାଳି ମାଧ୍ୟମରେ ଜଣାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କରତାଳି ମାଧ୍ୟମରେ ଜଣାଇଥିବାରୁ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର ତଥା ଯାତ୍ରା କମିଟିର ସମସ୍ତ ସଭ୍ୟ ଆପଣମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଟି ଆସନ୍ତା ରଜନୀ ସମ୍ପର୍କରେ ସୂଚନା, ଆସନ୍ତା ରଜନୀ ଚତୁର୍ଥ ରଜନୀ, ଏହି ଚତୁର୍ଥ ରଜନୀ ଆପଣମାନଙ୍କୁ ଭେଟିଦେବ ଓଡ଼ିଶା ଯାତ୍ରା ଜଗତରେ ଐତିହାସିକ ମହାକୁମ୍ଭମେଳା ଉପଲକ୍ଷେ ଖଣ୍ଡଗିରି ଯାତ୍ରା ମହାସମାରୋହରେ ରେକର୍ଡ ସୃଷ୍ଟି କରିଥିବା ନାଟକ ବହୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ପୁଣି ସେହି ନାଟକ ଯେଉଁ ନାଟକର ନାଟ୍ୟକାର ୟୁନିକ୍ ପ୍ରଦୀପ ବେହେରା ନାଟ୍ୟ ନିର୍ଦ୍ଦେଶକ, ସେହି ପ୍ରଦୀପ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ବହୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଚତୁର୍ଥ ରଜନୀରେ ପଞ୍ଚମ ଥର ପାଇଁ ପୁଣି ସେହି ନାଟକ ଅଧା ରାତିର ସାଥୀ ନାଟକର ନାୟକ ବଡ଼ ଭାଇ ସୁଶୀଲ ଭାଇ, ୱେଲକମ୍ କରିବି ଖଣ୍ଡଗିରି କୁମ୍ଭମେଳାକୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଘନିଷ୍ଠ ପ୍ରଣାମ। 2023 କୁମ୍ଭମେଳା ପରେ ପୁଣି ଥରେ 2024 ସେଇ ନାଟକ ବାଜିମାତ କରୁଛି? ନିଶ୍ଚୟ ବାଜିମାତ କରୁଛି, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହାଉସଫୁଲ୍ରେ ଚାଲିଛି ନାଟକ, ଦର୍ଶକମାନଙ୍କର ବହୁତ ଏନକରେଜ୍ ଆସିବା ଭଲ ପାଇବା ଚାଲିଛି। ନାଇଁ, କେତେ ଆଗରୁ ଅପେକ୍ଷା କରିଥିଲ ଆଉ କେତେ ଆସିଲା ପରେ ଏକ୍ସାଇଟମେଣ୍ଟ କେମିତି ବଢ଼ିଲା? ନା, ଆଶା ଥିଲା ଯେ ରିପିଟ୍ ହେଉଛି, 6 ଥର ମଞ୍ଚସ୍ଥ ହୋଇସାରିଛି, ଏଥରକ କ'ଣ ହେଉଛି ସେମିତି ଆମର ଡାଉଟ୍ ଥିଲା, କିନ୍ତୁ ଯାହା ହଉ, କିନ୍ତୁ ଗତ ଯେତିକି ଭଲ ପାଇବା ଥିଲା, ଯେତିକି ପରଫରମାନ୍ସ ଥିଲା ଏ ବର୍ଷ, ଯାହା ହେଲେ ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କର ପାର୍ଟ ଉପରେ ଦଖଲ ଆସିଛି, ଭଲ ଅଭିନୟ ନିଶ୍ଚୟ ପ୍ରଦର୍ଶନ ହେଇଛି ହେଉଛି, ତେଣୁକରି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଦର୍ଶକ ଆସୁଛନ୍ତି, ଫୁଲ୍ ଦମରେ ଗୋଟେ ନାଟକ ହିଁ ଚାଲିଛି। ମାନେ ଗୋଟେ ଅବିଶ୍ୱସନୀୟ ଘଟଣା କହିଲେ ବି ଭୁଲ ହେବନି, କାରଣ ଖଣ୍ଡଗିରି ଭଳି ମଞ୍ଚ ସେଇ ନାଟକ ପୁରୁଣା ନାଟକକୁ ପୁଣି ଥରେ ଦୋହରାଇବା ଆଉ ଉପସ୍ଥାପନା କଲାପରେ ସକ୍ସେସ୍ ହେବା, ୟା ପଛରେ ଅନେକ ସାରା ରାଜ ଅଛି। ନା, ନିଶ୍ଚିତ ଯେ ନାଟକ ଭଲ ନାଟକ, ନାଟକ ଖରାପ ନୁହେଁ, ତା'ର ଯେଉଁ ଗୀତ ଅଛି ସିକ୍ୱେନ୍ସ ସେଟା ଏତେ ଜବରଦସ୍ତ ହେଇଛି ଯେ ଯେଉଁଟାକୁ ଲୋକମାନଙ୍କୁ ବାନ୍ଧି ରଖିଲା ଭଳି ଗୀତ ହେଇଛି, ତା'ପରେ ଆର୍ଟିଷ୍ଟ ସିନ୍ର ଦମ୍ ସବୁ ରହିଛି, ଗ୍ରାଜୁଆଲି ବଢ଼ି ବଢ଼ି ଯାଇଛି, ଯେଉଁଟାକି ଦର୍ଶକମାନଙ୍କୁ ବାନ୍ଧି ରଖିବ। ତ ସଙ୍ଗେ ସଙ୍ଗେ କ'ଣ ହେଲା, ଆମର ଯେଉଁ ଭାଇରାଲ୍ ହେଲା ବର୍ତ୍ତମାନ ତ ମିଡ଼ିଆ ଯୁଗ ହେଲାଣି,
ଯେଉଁ ଗତ ବର୍ଷ ଯେଉଁ ଏଇ ନାଟକରେ ଭାଇରାଲ ହେଲା, ସେ ଚେୟାର ଫପଡ଼ା ହେଲା, ଯାହା ବି ହେଉ, ସେଇ ଭାଇରାଲଟା ଏତେ ପ୍ରଭାବ ଦର୍ଶକଙ୍କ ଉପରେ ପକାଇଛି। ଆମେ ଓଡ଼ିଶାର ଯେଉଁ ମଞ୍ଚରେ ଅଭିନୟ କରିଛୁ, ନାଟକ ପରିବେଷଣ କରିଛୁ, ସବୁଠି ମାଡ଼ ଗୋଟେ, ଏମିତିକି ରୂପସା ଗୋଟେ ଜାଗା, ସେଠି ଜଣେ ମୁଣ୍ଡ ମାଡ଼ ହୋଇ ମୁଣ୍ଡ ଫାଟି ଚୁନା ହେଲା ପେଣ୍ଡ ନେଲା ପରେ ଉପକାର ମଧ୍ୟ ହୋଇଛି। ତେଣୁକରି ଏଇ ଯେଉଁ ପ୍ରଭାବଟା ଚାରିଆଡ଼େ ପଡ଼ୁଛି, ସେ ଲୋକମାନଙ୍କୁ ଟାଣି ଆଣୁଛି। ରାତି ପାଇ ଦେଖିଲାକୁ ଆସିଲାକୁ ହାଉସ୍ ପ୍ୟାକ୍ ସବୁଠି ଦାବି ଚାଲିଛି। ତମ ଚରିତ୍ରକୁ ଯେଉଁମାନେ ଭଲ ପାଉଛନ୍ତି, ସେ ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ପଦେ, ଯେ କଳାକୁ ଭଲ ପାଉଥିବା, କଳାକାରକୁ ଭଲ ପାଉଥିବା, ଆଉ ମୋତେ ଭଲ ପାଉଥିବା ମୋ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କଥା, ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖିବା ସାଙ୍ଗେ ସାଙ୍ଗେ କଳାକାରକୁ ମଧ୍ୟ ଉତ୍ସାହିତ କରନ୍ତୁ। ଆମ କଳା ସଂସ୍କୃତି, ଓଡ଼ିଶାର ରାଜ୍ୟ, ଭାରତ ଦେଶ, କଳା ସଂସ୍କୃତି, ଓଡ଼ିଶା ବଞ୍ଚି ରହୁ, କଳା ବଞ୍ଚି ରହୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆପଣମାନେ ଆମ ପାଇଁ ଭଗବାନ, ଆପଣ ଭଲ ପାଇବା ରହିଲେ କଳା ବଞ୍ଚି ରହିବୁ, ଆମେ ବଞ୍ଚି ରହିବୁ, ଆଉ ଓଡ଼ିଶା ସଂସ୍କୃତି ମଧ୍ୟ। ଗୁଣ ଲାଗେନି ଭଲ ରଙ୍ଗ ବିନ, ରାତି ତ ଲାଗେନି ଭଲ ଜହ୍ନ ବିନ। ଏଇଟା ଅଭିନୟ ମନକୁ ଲାଗିଛି, ସେ ତମ୍ବେ